ତ ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଭାଇମାନେ, ବାରିପଦାକୁ ଆମ ସ୍କୁଲ ତରଫରୁ ପିକନିକ୍ ଆସିଛୁ। ତ ଆପଣମାନେ ଦେଖିପାରୁଥିବେ ବାରିପଦାରେ ଥିବା ଜଗନ୍ନାଥ ମନ୍ଦିରକୁ। ତ ଭାଇମାନେ ଆସି ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିସାରି ଟିକେ ବୁଲାବୁଲି କଲୁ। ତାପରେ ଆଉ ଗୋଟିଏ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଗେଇ ଗଲୁ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲାଇନ ଧାଡ଼ିରେ ଠିଆ ହେଇଛୁ। ତ ସେଠାରେ ଠାକୁରଙ୍କୁ ଦର୍ଶନ କରି ଚାଲି ଆସିଲୁ। ତାପରେ ବାହାରକୁ ମୁଁ ବର୍ତ୍ତମାନ ଚାଲି ଆସିଛି। ଆପଣମାନେ ଦେଖିପାରୁଥିବେ ଆସି ଆମ ସାଙ୍ଗମାନଙ୍କ ପାଖରେ ଠିଆ ହେଇଗଲି, କାହିଁକିନା ସାର୍ କହିଥିଲେ ସେ ଗୋଟିଏ ଜାଗାରେ ଠିଆ ହେବା ପାଇଁ। ତ ଏଇଟା କେଉଁ ସ୍ତମ୍ଭ ଆପଣମାନେ କମେଣ୍ଟରେ ଜଣାନ୍ତୁ, ମୁଁ କହିବି ନାହିଁ। ତାପରେ ଏଠୁ ଆମେ ବାହାରି ଗଲୁ, କାହିଁକିନା ଆମର ଜୁବଲି ପାର୍କ ଯିବାର ଥିଲା। ତ ଚାଲନ୍ତୁ ସେଠାରେ ଯାଇ ଆପଣମାନଙ୍କ ସହିତ ଦେଖାଉ। ତ ଫାଇନାଲି ସାଙ୍ଗମାନେ ଆମେ ଆସି ପହଞ୍ଚି ଯାଇଛୁ ଜୁବଲି ପାର୍କରେ। ତ ଚାଲନ୍ତୁ ବର୍ତ୍ତମାନ ଜୁବଲି ପାର୍କକୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ଚାଲି ଚାଲି ଯାଉଛୁ। ତ ଦେଖିପାରୁଥିବେ ସାଙ୍ଗମାନେ ଆମେ ଆସି ଜୁବଲି ପାର୍କ ନିକଟରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଜୁବଲି ପାର୍କ ଭିତରକୁ ଯାଉଛୁ। ତ ଦେଖିପାରୁଥିବେ ସାଙ୍ଗମାନେ ଆମେ ବର୍ତ୍ତମାନ ଜୁବଲି ପାର୍କ ଭିତରକୁ ଚାଲି ଆସିଛୁ। ତ ଯାଉ ଯାଉ ରାସ୍ତାରେ ଦେଖିଲି ଗୋଟିଏ ଘାସର ତିଆରି ମୂର୍ତ୍ତି। ତ ଏହା ବହୁତ ଭଲ ଥିଲା। ତ ଆଗକୁ ଗଲା ପରେ ଦେଖିଲି ଗଛ ଗୁଡ଼ିକ ବହୁତ ବଢ଼ିଆ କଟା ହେଇଛି। ତ ଯାଉ ଯାଉ କିଛି ପିଲା ଝୁଲିବାକୁ ଲାଗି ପଡ଼ିଲେ। ତାପରେ ଆମେ ଆଗେଇକି ଗଲେ। ତାପରେ ଆଗେଇକି ଗଲା ପରେ ଦେଖିଲେ ଗୋଟିଏ ବଡ଼ ପୋଖରୀ ଆଗରେ ଅଛି। ପୋଖରୀଟିକୁ ଦେଖି ବହୁତ ଭଲ ଲାଗିଲା। ପୋଖରୀର ଲମ୍ବା ବହୁତ ବେଶୀ ଥିଲା। ତ ସେଠୁ ବର୍ତ୍ତମାନ ଆଗକୁ ଗଲା ପରେ ଦେଖିଲେ ଗୋଟିଏ ବ୍ରିଜ୍। ସେ ବ୍ରିଜ୍ରେ ଯାଇ ବହୁତ ଫଟୋ, ଭିଡ଼ିଓ ଏବଂ ଆଉ କିଛି ମଧ୍ୟ କରିଲେ। ତ ଚାଲନ୍ତୁ ବର୍ତ୍ତମାନ ଖାଇବାକୁ ଯିବା। ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ଖାଇବାକୁ ଚାଲି ଆସିଛୁ। ତ ଦେଖିପାରୁଥିବେ କେତେ ବଡ଼ ଲାଇନ୍। ତ ଏଗୁଡ଼ା କ'ଣ ଆପଣମାନେ ଦୟାକରି କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଖାଇବା ନେଇ ଚାଲି ଆସିଛୁ ଏବଂ ଖାଇ ମଧ୍ୟ ସାରିଲୁଣି। ତ ଚାଲନ୍ତୁ ବର୍ତ୍ତମାନ ବସ୍ ନିକଟକୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ବସ୍ ପାଖକୁ ଯାଉଛୁ, ସବୁ ପିଲା ଏବଂ ସାଙ୍ଗମାନେ ମିଶିକି। ତ ଚାଲନ୍ତୁ ବର୍ତ୍ତମାନ ବସ୍ ନିକଟକୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ ଆମେ ଜୁବଲି ପାର୍କର ଗେଟ୍ରୁ ବାହାରି ଆସିଛୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଆଉ ଯାଉ। ତ ସାଙ୍ଗମାନେ ଦେଖିପାରୁଥିବେ ଇଏ ହେଉଛି ମାଧବୀ ଆଉ ଶୁଭସ୍ମିତା, ଇଏ ହେଉଛି ଶୁଭସ୍ମିତା ଆଉ ଶ୍ରୀନୁ। ତ ବର୍ତ୍ତମାନ ଆମେ ଆସି ଆମ ସିଟ୍ରେ ବସି ଯାଇଛୁ। ଇଏ ହେଉଛି ସୁଷମା, ଇଏ ହେଉଛି ବିଜୟ ଆଉ ଜିତେନ। ତ ଦେଖିପାରୁଥିବେ ସାଙ୍ଗମାନେ ଆମେ ସବୁ ବସିଗଲୁଣୁ। ଇଏ ହେଉଛି ଖୁସି। ତ ଚାଲନ୍ତୁ ବର୍ତ୍ତମାନ। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ରାଜାଙ୍କ ମହଲରେ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ ଏଇ ଗାଡ଼ିଟିକୁ, ଏଇଟା ହେଉଛି ଦେଖିବାର ମୋର ପ୍ରଥମ ଥର। ତ ଭାବିଥିଲି ଆଗରୁ ଯେ ଗାଡ଼ି କେବେ ଦେଖିବାକୁ ପାଇଲେ ନିହାତି ଦେଖିବି। ତ ସାଙ୍ଗମାନେ ଦେଖିପାରୁଥିବେ ଘରଟି କିଭଳି କାଚରେ ହିଁ ତିଆରି ହେଇଛି। ତ ଦେଖିପାରୁଥିବେ ରାଜାଙ୍କ ମହଲର ବାହାର ପଟର ଭିଉ କିଛି ଏମିତିକା ଅଛି ଏବଂ ମହଲର ଭିଉ କିଛି ଏମିତିକା ଅଛି। ତ ସାଙ୍ଗମାନେ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ତ ଭିତରକୁ ଯିବା ମାତ୍ରେ ହିଁ ସେମାନେ ଆମକୁ ବୁଝେଇଲେ ଯେ କିଭଳି ଏହା ହେଇଥିଲା, କିଭଳି ହେଇଥିଲା। ତ ଦେଖିପାରୁଥିବେ ସେମାନେ ବୁଝାଉଛନ୍ତି ଯେ ଏଇ ଥାଳିରେ ରାଜା ଏବଂ ରାଣୀ ଖାଉଥିଲେ ଭାତ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇ ଯେଉଁ ଡ୍ରେସ୍ ଦେଖୁଛନ୍ତି ଏହା ହେଉଛି ତାଙ୍କର ପ୍ରିୟ ଇଏର ଡ୍ରେସ୍। ତ ଦେଖିପାରୁଥିବେ ଆମ ସାର୍ ବୁଝାଉଛନ୍ତି ଯେ ଏପଟେ ଗୋଟେ ବନ୍ଧ ଥିଲା, ଶିକୁଳି ବନ୍ଧ କୁହାଯାଏ। ତ ଭାଇମାନେ ଦେଖିପାରୁଥିବେ ଆମେ ଏବେ ସେଇଠୁ ପଳେଇ ଆସିଲୁଣି। ତ ବାହାରର ଭିଉ କିଛି ଏମିତିକା ଅଛି। ତ ଆପଣମାନେ ଦେଖିପାରୁଥିବେ ଏଇ ବସ୍ଟିକୁ କେଉଁମାନେ ଦେଖିଛନ୍ତି ଦୟାକରି କମେଣ୍ଟରେ ଜଣାନ୍ତୁ। ତାପରେ ଆମେ ବର୍ତ୍ତମାନ ଆସି ବସ୍ରେ ବସିଗଲୁଣି। ତ ଭାଇମାନେ ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି ଦୟାକରି ଲାଇକ୍, କମେଣ୍ଟ, ସେୟାର ଏବଂ ଫଲୋ କରିଦେବେ। ରହିଲି ଭାଇମାନେ, ବାଏ ବାଏ।